ତ ନମସ୍କାର, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଯେଉଁମାନେ ବି ଭାବୁଛ ୟୁଟ୍ୟୁବରେ ଖାଲି ପଇସା ହିଁ ପଇସା ଆଉ ନିଜ ସ୍ତ୍ରୀକୁ ଗୋଟେ କଣ୍ଟେଣ୍ଟ ବୋଲି ଭାବୁଛ, ବାହା ହେଇ ସାରିଲା ପରେ ନିଜ ସ୍ତ୍ରୀକୁ କ୍ୟାମେରା ସାମ୍ନାରେ ଠିଆ କରିଦେବ, ତାପରେ ତ ଖାଲି ଭ୍ୟୁଜ୍ ଆଉ ଲାଇକ୍ ଆଉ ତାପରେ ଖାଲି ଡଲାରରେ ପଇସା ଛାପିବ। पैसा ही पैसा होगा। ତ ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି। ତ ଚାଲନ୍ତୁ, ଆଜିର ପେଲାପେଲି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। तो चलिए शुरू करते हैं। जाने मन, जाने मन, जाने मन, जाने मन। ଜାନେ ମନ, ଠିକ ଅଛି, ତମେ ତମ ସ୍ତ୍ରୀକୁ ଭଲ ପାଉଛ, ଖୁସିରେ ଜାନେ ମନ ଡାକୁଛ, ଆମର କ'ଣ ଅଛି? यही नहीं, अभी और सुनिए। ତ ଆଜି ଆମେ ଗୋଟେ ସେଇଭଳିଆ କ୍ରିଏଟରକୁ ପେଲିବାକୁ ଯାଉଛୁ, ଯାହାର ଇନଷ୍ଟାଗ୍ରାମରେ ନା ଅତା ଅଛି ନା ପତା ଅଛି, କିନ୍ତୁ ତାର ଭିଡ଼ିଓ କିଛି ଲୋକଙ୍କୁ ଇରିଟେଟିଂ ଲାଗୁଛି ଆଉ ତା ଭିତରୁ ମୁଁ ଜଣେ। ତ ଚାଲନ୍ତୁ, ଆଜିର ସ୍ପେଶାଲ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଜାନେ ମନ, ଆଜି ଭୁବନେଶ୍ୱର ଯାଉଛି, 3 ଦିନ ଯାଏଁ ଆସିବିନି। ଆଉ ମତେ ମିସ୍ କରିବେ କି? କେତେ ମିସ୍ କରିବ? ତ ଜାନେମନ ଯାଉଛନ୍ତି ଭୁବନେଶ୍ୱର 3 ଦିନ ପାଇଁ, ତାକୁ ମିସ୍ କରିବ? ବାଳ ନା, ଘଇତା ତ ଯାଉଛି, ବୁଲି ବାଲିକି ପୁଣି ଆସିବ, ମିସ୍ କ'ଣ କରିବୁ? ବହୁତ ଦେଖି ତ ଟିକେ ହାତ ଏର କାଢୁଛ, ଆଉ ଏତେବେଳେ ହେଲା ମେକଅପ୍ ନବା ଚାଲିଛି। ଆଜି ତାହେଲେ ସକାଳ ସକାଳ ଗୋଟେ ରିଲ୍ସ ହବ। ତ ଏବେ ଜାନେମନ ମେକଅପ୍ ନେଉଛନ୍ତି। ମେକଅପ୍ ନେଇ ସାରିଲା ପରେ ରିଲ୍ସ ହବ। ତମ ଜାନେମନକୁ ବିନା ମେକଅପ୍ରେ କିଏ ଦେଖିପାରିବ ନା? ଏକରେ ତମ ରିଲ୍ସ ଦେଖିଲା ବେଳକୁ ମୋ ହାଡ଼ ଜଳୁଛି, ବିନା ମେକଅପ୍ରେ ଆମେ ଦେଖିପାରିବୁନି, ପ୍ଲିଜ୍। ଜାନେ ମନ, କଣ କରୁଛ ସେଠି? ଭାଇ, ଦେଖୁଛ ତ ଭାଉଜ କ'ଣ ସଫା କରୁଛନ୍ତି? ସବୁବେଳେ ଯେଉଁ ତାଙ୍କ ଆଡ଼କୁ କ୍ୟାମେରା ଧରିକି ପଳେଇ ଆସୁନ, ଖାଲି ଧରିବେ, କୁଟିବେ। ଜାନେ ମନ, ଅନୁଭବର ଫାର୍ଷ୍ଟ ଫିଲ୍ମ ନା କଣ? ମୁଁ ଜାଣି ନାହିଁ। ଆଉ କଣଟା ଜାଣି? ଭାଉଜ କହିବାକୁ ଚାହୁଁଛନ୍ତି ବାଳ। ଅନୁଭବର ଫାଷ୍ଟ ଫିଲ୍ମ ବାଳ। ଜାନେ ମନ, ବର୍ଷାରେ କେଠି ଯାଇଥିଲ? ଗୋଟେ କଥାରେ ଅଛି, ଘଇତାର ଅଜଗା ବଣେ, ମାଇପ ଶୁଏ ଚାଖୁଣ୍ଡା ବଣେ। ତ ଏପଟେ ଦେଖ, ଭାଉଜ ଆମର ବର୍ଷାରେ ତିନ୍ତି ତିନ୍ତି ଜାଳ ଆଣୁଛି, ଭାଇ କ୍ୟାମେରା ଧରିକି ବୁଲୁଛି। ଜାନେ ମାନ, ଜାନେ ମାନ। ଜାନେ ମନ, ଲୁଗା ତୋଳିକି ଆଣିଲ ନା? କି ରିଲ୍ସ କରୁଛ କେଜାଣି ତମେ? ନା ସେ ରିଲ୍ସରେ ତାଳ ଅଛି ନା ବାଳ ଅଛି। ଶଳା, ଆମେ ତ ସବୁ ଭକୁଆ, ଆଉ ଶଳା ଆମରି ଫିଲ୍ଡରେ ହିଁ ଆଉଛି ତମ ଭିଡ଼ିଓ ଗୁଡ଼ାକ। ମାର୍କେଟ ଯାଇଥିଲ ନା? କଣ ନେଇକି ଆସିଲ? ଗୋଲ ଗୋଲ ଗୁପଚୁପ। गोल गोल गुपचुप, गोल गोल गुपचुप। ଜୟନ୍ତୀ, ଗୋଟେ ପ୍ରଶ୍ନ ପଚାରିବି, କହିବ? କଣ? ଏମିତି କୋଉ ଜିନିଷ ଯୋଉଟା ଫାଟିଗଲେ କେବେ ସିଲେଇ ହେଇପାରିବନି? ଭାଇ, ଏକରେ ସେମିତି ତମ ଭିଡ଼ିଓ ମୁଁ ଦେଖିପାରୁନି। ପ୍ଲିଜ୍, ଏମିତି ଡବଲ ମିନିଂ କଣ୍ଟେଣ୍ଟ ଆଣୁନି, ଦେଖି ହେଉନି ଭାଇ ସତରେ। ମୁଁ ଜାଣିଛି ଭାଇ, ତମେ ଭିଡ଼ିଓ ପୋଷ୍ଟ କରିଦେଉଛ, କିନ୍ତୁ କମେଣ୍ଟ ସେକ୍ସନରେ କ'ଣ କମେଣ୍ଟ ହେଉଛି ସେଇଟାକୁ ତମେ ପଢ଼ୁନ। କିନ୍ତୁ ଯାହା ହଉ ଭାଇ, ଜାନେ ମନୁ ଏବେ ନାଁ ଧରିକି ଡାକିଲେଣି, ସେଇଟା ବଡ଼ ଖୁସିର କଥା। ଜୟନ୍ତୀ, ସେଇଟା କଣ? ସାରୁ। ସାରୁ ତରକାରୀ ହବ ଆଜି? ହଁ, ତମେ ଦୁଇଟା ସାରୁ ତରକାରୀ ହିଁ ଖାଅ। ଆମ ଗାଁରେ ଲୋକ କୁହନ୍ତି, ସାରୁ ତରକାରୀ ଖାଇଲେ କୁଣ୍ଡେଇ ହବା ମରେ ବା ଗଲୁ ଅଂଶଟା ମରେ। ତମ ଦି ଜଣଙ୍କୁ ନିହାତି ଦରକାର ସାରୁ ତରକାରୀ। ପ୍ଲିଜ୍, ତମେ ଖାଅ, ଖାଇକି ଏଭଳିଆ ଭିଡ଼ିଓ ଆଉ ପୋଷ୍ଟ କରନି, ପ୍ଲିଜ୍। ଜୟନ୍ତୀ, କଣ କହ, ବେଣୀ କରୁଛ ନା? ଆଜି ଟିକେ ଇଚ୍ଛା ହେଲା ତ ଗୋଟେ ଷ୍ଟାଇଲ କରିବା, ସେଥିପାଇଁ ବେଣ୍ଡ ଟିକେ କରିଦେଲେ ଆଉ। ତମର ଏମିତି ପ୍ରେମାଳାପ ଶୁଣିକି ମତେ ବି ଲାଜ ମାଡୁଛି ତମ କଥା ଶୁଣିବାକୁ। ପଛପଟରେ ତ ମୋ ଭଉଣୀଟା ଅଛି, ସିଏ ଲାଜେଇ ଗଲାଣି ପୁରା। ପ୍ଲିଜ୍, କି ଭିଡ଼ିଓ କରୁଛ ବେ ତମେ? ମୁଁ ଭିଡ଼ିଓ ତମର ଦେଖିପାରୁନି। ତ ବାତ୍ୟାରେ ଆମେ ଏଇ ପକ୍କା ଘରେ ରହିଛୁ, ରନ୍ଧା ରନ୍ଧି ଚାଲିଛି, ଏଇ ଗ୍ୟାସ୍ ଦେଖିପାରୁଛନ୍ତି। ଜୟନ୍ତୀ ଏଠି ମୋବାଇଲ ଧରିକି ଟିପୁଛି। କିଶାଲ, ରନ୍ଧା ରନ୍ଧି ନ କରିବେ, ମୋବାଇଲ ବସି ଟିପୁଛ? ଶଳା, ବାତ୍ୟା ଆସିଲେ କାହାର କୋଉ ଚିନ୍ତା? ତମ ଦୁଇଟାର ରିଲ୍ସ ଚିନ୍ତା। ଯୋଉ ତ ବାଳ ରିଲ୍ସ କରୁଛ ତାକୁ ଦେଖି ହଉନି। Jayanti, I love you. हाय हाय, इतना सुकून। ଭାଉଜର କି ହସ! ଯାହା ହଉ, ହସିକି ଭିଡ଼ିଓ କରୁଛ, ଭିଡ଼ିଓ କର, ଭଲ କଥା। ଚାଲ ୟାର, ଭିଡ଼ିଓକୁ ଆମେ ଆଜି ଏଇଠି ଶେଷ କରିବା। ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।